ଆଜିର ଆମର ଗୋଟେ ସାଧାରଣ ଜେନେରାଲ ବଡ଼ି ମିଟିଂ ହେଇଥିଲା ଏବଂ ମହାମହିମ ରାଷ୍ଟ୍ରପତି ଯିଏକି ଆମ ଓଡ଼ିଆର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଆମେ ଆଜି ଶୁଭେଚ୍ଛା ଉତ୍ସବ ପାଳନ କଲୁ। ଆମର ଏଇ ଆମର ମହାମହିମ ରାଷ୍ଟ୍ରପତି ହେବାରେ ଯେଉଁ ନବୀନ ପଟ୍ଟନାୟକ ଯିଏ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେତିକି ତାଙ୍କୁ ସାହାଯ୍ୟ ସହଯୋଗ କରିଥିଲେ ଓଡ଼ିଶା ବାହାରେ ସାରା ଭାରତ ଯେଉଁ ବାର୍ତ୍ତା ପହଞ୍ଚିଥିଲେ ତେଣୁକରି ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ବି ଧନ୍ୟବାଦ ଜଣାଉଛୁ। ଆମର ଆସୋସିଏସନ ତରଫରୁ ଏମିତି ସବୁ କାର୍ଯ୍ୟକ୍ରମ ଚାଲୁ ରହିବ। ଆଗାମୀ ଦିନରେ ସମାଜର ଯେକୌଣସି ସେବା କରିବା ଆମର କାମ ରହିବ। ପ୍ରଥମତଃ ଆମର ରହିଲେ ଯେଉଁମାନେ ଗାଡ଼ି ମାଲିକ ଭାଇମାନେ ଅଛନ୍ତି ସେମାନେ ଓଡ଼ିଶାରେ କେଉଁଠି କେମିତି ହଇରାଣ ନ ହୁଅନ୍ତୁ, ସେମାନେ ସୁରୁଖୁରୁରେ ଚାଲନ୍ତୁ, ତାଙ୍କୁ କେହି ଦାଦାବଟି ନ ମାଗନ୍ତୁ। ଯିଏ ଯେଉଁ ଜାଗାରେ ଦାଦାବଟି ମାଗିବେ ଆମେ ସେ ଜାଗାରେ ପହଞ୍ଚିବୁ। ଯେ ସୁରୁଖୁରୁରେ ଗାଡ଼ି ଚଲାଇବା ପରେ ଯେତେ ବାଧା ବିଘ୍ନ ହେଲେ ଆମେ ସାମ୍ନା କରିବୁ, କିନ୍ତୁ ଗାଡ଼ି ଗୁଡ଼ା ଆମେ ସହଜରେ ଚଲାଇବା ଦରକାର।